ধন্যবাদ শ্রীযুক্ত কৃষ্ণানন্দ মহান্তি মহোদয়। নিশ্চয় অনুরোধ করিবি বাদল ভাই, সময় পাইলে নিশ্চয় সন্ধ্যাবেলে টিকে বুলিযিবে। নমস্কার, জয় জগন্নাথ। ମୁଁ ଅନ୍ୱେଷିତା ତ୍ରିପାଠୀ। ଆମେ ତ ଆସିଛୁ ଜିତିବା ଆଶାରେ, ଆମେ ଚାହୁଁଛୁ ଆମ ଏମ୍ପିସି ଏଥର ଚମ୍ପିଅନ୍ସ ଟ୍ରଫି ନେଇକି ଯାଉ, ବଟ୍ ହାରିବା ଜିତିବା ତ ଲାଗି ରହିଛି, ଜଣା ନାହିଁ କେମିତି ହେବ। ବଟ୍ ମାନେ ପ୍ରିଭିୟସ୍ 25 ଇୟର୍ସ ହେଲାଣି ହେଉଛି, ଏଇଟା 25 ଇୟର୍ସ ହେଲା କମ୍ପ୍ଲିଟ୍ ୟୁଫୋରିଆକୁ। ଏଥର ଆଉ କିଛି ଏକ୍ସଟ୍ରା କଲେଜ ପିଲା ବି ଆସିଛନ୍ତି, ଆଣ୍ଡ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଏବେ ତ ଗୋଟେ ବି ପର୍ଫମେନ୍ସ ଷ୍ଟାର୍ଟ ହେଇନି, ବଟ୍ ଆମେ ବହୁତ ଏବେଠୁ ହିଁ ଏକ୍ସାଇଟେଡ଼ ଅଛୁ, ଆଣ୍ଡ ବହୁତ ଏନ୍ଜୟ କରୁଛୁ ଆମେ ପ୍ରୋଗ୍ରାମକୁ। ଏଥର ଗୋଟେ ନୂଆ ହେଉଛି ଷ୍ଟାଣ୍ଡଅପ୍ କମେଡ଼ି, ସେଇଟା କେମିତି ଆପଣ କେମିତି ଏନ୍ଜୟ ହେବ? ଷ୍ଟାଣ୍ଡଅପ୍ କମେଡ଼ି ମୁଁ ଆଗରୁ ଏମିତି କରିଛି ନର୍ମାଲି, ଦ୍ୟାଟ୍ ଟୁ ସେମାନେ ୟା ତ ଟପିକ୍ ଦିଅନ୍ତି ୟା ତ ଆମେ ହିଁ ନିଜେ ଟପିକ୍ ନେଇକିନା 3 ମିନିଟ୍ 4 ମିନିଟ୍ ସମଥିଙ୍ଗ ଟାଇମ୍ ଥାଏ, ଆମେ ମାନେ ଠିଆ ହେବା ଅବସ୍ଥାରେ ହିଁ ଲୋକଙ୍କୁ ହସାଉ। ଯେ 25 ବର୍ଷ ତଳେ ଏଇ ଯେଉଁ ଲୋକମାନେ ମଞ୍ଚରେ ଅଛନ୍ତି ଏବଂ ଆଗ ଧାଡ଼ିରେ ଯେଉଁ ବସିଛନ୍ତି, ଆଜି ମଧ୍ୟ ସେମାନେ ଆପଣମାନଙ୍କ ଭଳିଆ। ଆମେ 7 ବର୍ଷର ସମୟରେ ଯଦି ବୁଝିପାରିବୁ, ଯଦି ଆନାଲାଇଜ୍ କରିପାରିବୁ, ନିଶ୍ଚିତ ଭାବରେ ଆମକୁ ସଫଳତା ଆସିବ। ତେଣୁ ସଫଳତାର ଚାବିକାଠି ଆପଣଙ୍କ ହାତରେ। ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚିଛୁ ୟୁଫୋରିଆରେ ବାରିପଦାରେ, ଯାହାକି ସବୁ ଛାତ୍ର ସମଗ୍ର ରାଜ୍ୟର ସବୁ ଛାତ୍ରଙ୍କୁ ନେଇକି ଟ୍ୟାଲେଣ୍ଟ ହଣ୍ଟ ଇଭେଣ୍ଟ ହୁଏ। ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ସେମାନେ ଏଠି ଦେଖିଥାନ୍ତି। ଆସନ୍ତୁ, ତାଙ୍କର ଯେ କଲଚରାଲ ସେକ୍ରେଟେରୀ ଅଛନ୍ତି ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବା, କାହିଁକିନା ଏଇଟା ହେଉଛି ୟୁଫୋରିଆ ହେଉଛି 25ତମ ୟୁଫୋରିଆ। 37 ବର୍ଷ ପୂର୍ବରୁ ଏହା ଆରମ୍ଭ ହୋଇଥିଲା ଏବଂ ମଝିରେ 2 ବର୍ଷ କରୋନା ଯୋଗୁଁ ହୋଇପାରିନଥିଲା, କିନ୍ତୁ ଏଇଟା ହେଉଛି 25ତମ। ଆଉ ଯେହେତୁ ଏଇଟା ସିଲଭର ଜୁବୁଲି ପାଳନ ହେଉଛି, ଏଥର ନିହାତି ବହୁତ କିଛି ଖାସ୍ ହେଉଛି। ଆସନ୍ତୁ ତାଙ୍କ କଲଚରାଲ ସେକ୍ରେଟେରୀ ସହିତ କଥାବାର୍ତ୍ତା କରିବା। ରାକେଶ କୁମାର ବେହେରା, କଲଚରାଲ ସେକ୍ରେଟେରୀ ୟୁଫୋରିଆ। ଏଇ ଯେଉଁ ଆପଣଙ୍କର ୟୁଫୋରିଆଟା ହେଉଛି, କେତେ ଜଣ ପାର୍ଟିସିପେଟ୍ କରୁଛନ୍ତି, କେଉଁ କେଉଁ ଜାଗାରୁ ଆସିଛନ୍ତି, ଆଉ କ'ଣ ଏ ବର୍ଷ ସ୍ପେଶାଲ ଅଛି ଆପଣଙ୍କର? ନାଇଁ ଦେଖନ୍ତୁ, ଏ ବର୍ଷ ତ ନିହାତି ଭାବରେ ସ୍ପେଶାଲ ଅଛି, କାହିଁକିନା ଏହା ହେଉଛି 25 ବର୍ଷର ୟୁଫୋରିଆ। ଆମେ ସିଲଭର ଜୁବୁଲି ପାଳନ କରୁଛୁ, ଆମର ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ କଲେଜ ୟୁନିଭର୍ସିଟିରୁ ଆମ ପିଲା ଆସୁଛନ୍ତି, ପାଖାପାଖି 30ରୁ 32 କଲେଜରୁ ଆସୁଛନ୍ତି, 385 ଜଣ ପାଖାପାଖି ଡେଲିଗେଟ୍ ଅଛନ୍ତି, ଏବଂ କଟକରୁ ଅଛନ୍ତି, ଭୁବନେଶ୍ୱର ଅଛନ୍ତି, ବ୍ରହ୍ମପୁରରୁ ଅଛନ୍ତି, ରାଉରକେଲାରୁ ଅଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି। ଏବଂ ଆମର ଏହା 4 ଦିନ ଧରି ଚାଲିବ, ଯେଉଁଟାକି ଆପଣ ବର୍ତ୍ତମାନ ଆମେ ଶହୀଦ ସ୍ମୃତି ଭବନରେ ଛିଡ଼ା ହେଇଛୁ, ଏଠି ଦେଖୁଛନ୍ତି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହା 3 ଦିନ ଧରି ଚାଲିବ, ଏବଂ ଯେଉଁ କ୍ଲୋଜିଂ ସେରିମୋନି ରହିଛି ତା ଛଉ ପଡ଼ିଆରେ ହେବ। ଏବଂ 25ତମଟା କ'ଣ ଆପଣ ସ୍ପେଶାଲ କରୁଛନ୍ତି? ନାଇଁ 25ତମ ଦେଖନ୍ତୁ, ଆମେ ସବୁ ବର୍ଷ ଆମେ ୟୁଫୋରିଆର ଯେଉଁ ମେନ୍ ମୋଟୋ ହେଉଛୁ, ଯେଉଁ ଛାତ୍ରର ଯେଉଁ ଅନ୍ତର୍ନିହିତ ଯେଉଁ ଗୁଣ ଅଛି ତାକୁ ଆମେ ପ୍ରସ୍ଫୁଟିତ କେମିତି କରିବୁ, କେମିତି ରାଜ୍ୟରେ ସେମାନେ ତାଙ୍କ ଟ୍ୟାଲେଣ୍ଟ ଦେଖିବେ, ରାଜ୍ୟ ବାହାରକୁ କେମିତି ଯାଇପାରିବେ, ଆମର ମେନ୍ ଉଦ୍ଦେଶ୍ୟ ହେଉଛୁ ସେଇଟା। କିନ୍ତୁ 25 ବର୍ଷରେ ଆମେ ଯେହେତୁ ଆଉ ଟିକିଏ ଆମେ ଆକର୍ଷଣୀୟ କରିବା ପାଇଁ ଚେଷ୍ଟା କରୁଛୁ, କ୍ଲୋଜିଂ ସେରିମୋନିରେ ଟିକିଏ ଆକର୍ଷଣ ବଢ଼ିଛୁ, ସବୁ ପ୍ରକାର ମିଳାମିଶା ସବୁ ପହଞ୍ଚ ରହିଛି, ଯାହାକି ଆମକୁ ୟୁଫୋରିଆକୁ ଆଉ 2 କଦମ ଆଗକୁ ନେବ ବୋଲି ଆମେ ଭାବୁଛୁ, ଜଣାଉଛି ଏବଂ କାମନା କରୁଛେ ଆସନ୍ତା ବର୍ଷମାନଙ୍କରେ ନିଶ୍ଚିତ ଭାବରେ ଆପଣଙ୍କର ସହଯୋଗର ହାତ ଆମ ପ୍ରତି ରହିବ ଏବଂ ଆଶୀର୍ବାଦ ରହିବ। ତା ପରେ ପରେ ମୁଁ ଜିଲ୍ଲା ପ୍ରଶାସନ ପୂର୍ତ୍ତି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। 25 ବର୍ଷର ଗୋଟେ ଲମ୍ବା ଇତିହାସ, 1998 ଆଜି 25 ବର୍ଷରେ ୟୁଫୋରିଆ ପଦାର୍ପଣ କରିଛି। 28 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ ଆମେ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ ୟୁଫୋରିଆ 25ତମ ୟୁଫୋରିଆ ବା ସିଲଭର ଜୁବୁଲି, ଯେଉଁଟା 1998 ଆମେ ଆରମ୍ଭ କରିଥିଲୁ। ଆକ୍ଚୁଆଲି ଏହାର 2023 ଆମେ ସେଲିବ୍ରେଟ୍ କରିବା ଥିଲା, କିନ୍ତୁ କୋଭିଡ଼ ପାଇଁ ଯେହେତୁ 2 ବର୍ଷ ବନ୍ଦ ଥିଲା, ଆମେ 2024 ସେଲିବ୍ରେଟ୍ ସେଇଟା କରୁଛୁ। ସାରା ଓଡ଼ିଶାରୁ ପିଲା ଆସିଛନ୍ତି, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ମୟୂରଭଞ୍ଜ, ତ ନିଶ୍ଚୟ ସାରା ଓଡ଼ିଶାରୁ ବିଭିନ୍ନ ଲିଡିଂ କଲେଜମାନଙ୍କୁ, ଯେଉଁମାନଙ୍କୁ ଆମେ ଇନଭାଇଟ୍ କରି ଆସିଛୁ ଦୀର୍ଘ ବର୍ଷ ଧରି, ତାଙ୍କୁ ଏ ବର୍ଷ ମଧ୍ୟ ଇନଭାଇଟ୍ କରିଛୁ ଏବଂ ସମସ୍ତେ ଯୋଗଦାନ କରିଛନ୍ତି, ବହୁମାତ୍ରାରେ ଯୋଗଦାନ କରିଛନ୍ତି। 380ରୁ 85 ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ପିଲାମାନେ କରିସାରିଛନ୍ତି, 32ଟି ମହାବିଦ୍ୟାଳୟରୁ ଯୋଗଦାନ କରିଛନ୍ତି, ଏବଂ ତାଙ୍କ ସେମାନଙ୍କ ମଧ୍ୟରେ ଆମେ 4 ଦିନ ଧରିକି ବିଭିନ୍ନ ବର୍ଗର 27ଟା କମ୍ପିଟିସନ୍ ଆମେ ଆୟୋଜନ କରିବୁ। 25 ବର୍ଷରେ ଆମେ କ୍ଲୋଜିଂ ସେରିମୋନିକୁ ଟିକେ ଆକର୍ଷଣୀୟ କରିଛୁ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ, କାହିଁକିନା ସେମାନେ 4 ଦିନ ଧରିକି ଯେଉଁ କମ୍ପିଟିସନ୍ ମାଧ୍ୟମରେ ଲୋକମାନଙ୍କର, ଆମମାନଙ୍କର, ସମସ୍ତଙ୍କର ଏଣ୍ଟରଟେନମେଣ୍ଟ କରିବେ, ତ ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ କ୍ଲୋଜିଂ ସେରିମୋନିରେ ଜଣେ ସାରେଗାମାପା 2023 ଆର୍ଟିଷ୍ଟକୁ ରଖିଛୁ, ରକ୍ତିମ ଚୌଧୁରୀ କଲିକତାରୁ, ଏବଂ କଲିକତାରୁ ଗୋଟେ ମ୍ୟୁଜିକ୍ ବ୍ୟାଣ୍ଡ ଆସିବେ, ତା ସହିତ ଡ୍ୟାନ୍ସର୍ସ ମାନେ ଆସୁଛନ୍ତି, ଏବଂ ଆପଣମାନେ ଜାଣିଥିବେ ଯେଉଁ ମନୀଷ ମାଲହୋତ୍ରା
ବଲିଉଡ଼ର ଯିଏ ଅଛନ୍ତି ଫ୍ୟାସନ୍ ଆଇକନ୍, ତାଙ୍କର ଗୋଟେ ଟିମ୍ଟେ ଭୁବନେଶ୍ୱରରୁ ଆସୁଛି, ସେମାନେ ତାଙ୍କର ଗୋଟେ ଫ୍ୟାସନ୍ ଶୋ ଅଛି। ଆଉ ଆମର ଶୁଭଲକ୍ଷ୍ମୀ ଦାସ ବଲିଉଡ଼ ପ୍ଲେବ୍ୟାକ୍ ସିଙ୍ଗର, ସିଏ ଆସୁଛନ୍ତି ପରଫର୍ମ କରିବେ। ଆଉ ତା ପିଲାମାନଙ୍କର ଯେଉଁ 26 ଗୁଡ଼ାଏ କମ୍ପିଟିସନ୍ ଆମେ କରିଆସିଛୁ, ଏ ବର୍ଷ ଗୋଟେ ସ୍ପେଶାଲ ଇଭେଣ୍ଟ କରିଛୁ ଷ୍ଟାଣ୍ଡ ଅପ୍ କମେଡ଼ି, ଯାହା ମଧ୍ୟ ବିଶେଷ ଆକର୍ଷଣ ରଖିବ, ସେତିକି ଆଶା ରଖିଛି। ଭାଇସ୍ ପ୍ରେସିଡେଣ୍ଟ ୟୁଫୋରିଆ, ୟୁଫୋରିଆ ଏଇଟା 25 ପାଳନ ହେବ, କେତେ ଦୁଃଖ କଷ୍ଟରୁ ଲଢ଼ିକି ଆସିଛି, କେମିତି ହେଇଛି? ମନେ ପଡ଼େ ପ୍ରଥମ ବର୍ଷ ହେଇଥିଲା, ଯେତେବେଳେ ଏଜ୍ ଏ ଡେଲିଗେଟ୍ ମୁଁ ଆସି ପାର୍ଟିସିପେଟ୍ କରିଥିଲି, କ୍ଲୋଜଲି ବହୁତ ଆଟାଚ୍ ଥିଲି ସେମାନଙ୍କ ସହିତ, ମେମ୍ବର୍ସମାନଙ୍କ ସହିତ ଦେଖିଥିଲି ତାଙ୍କ କଷ୍ଟ। ଇଚ୍ଛା ହେଉଥିଲା ଜଏନ୍ କରିବି କିନ୍ତୁ କେବେ କାହାରି କହିପାରୁନଥିଲି, କିନ୍ତୁ ଖୁସି ଖବର ଯେ ସେ ମୋତେ ଦେଲେ, ଖୁସି ଖବର ଦେଲେ ସେକେଣ୍ଡ ଇୟର୍ ବେଳକୁ ଯେ ଅଙ୍କୁର ତୁମେ ଆମ ୟୁଫୋରିଆ ଗ୍ରୁପ୍ର ମେମ୍ବର ହେଇଛ, ସେ ତ କିଛି ଖୁସିର ସୀମା ନଥିଲା। ସେତେବେଳକୁ ବହୁତ ଏନର୍ଜି ଥାଏ, ସେତେବେଳକୁ ୟଙ୍ଗ ଏକଦମ 25 ତଳେ ମଜା କଲୁ ବହୁତ, କିନ୍ତୁ ଯେତେବେଳେ ଲାଷ୍ଟ ଦିନ ପିଲା ଯାଆନ୍ତି ଏଠୁ ବହୁତ ଦୁଃଖ ଲାଗେ। 4 ପାଇଁ ଆମେ ବର୍ଷ ଯାକ ମେହନତ କରିଥାଉ ଯେ ପିଲା ଆସିବେ, ପିଲା ଏଠି ଏନ୍ଜୟ କରିବେ, 4 ଯେତେବେଳେ ସରିଯାଏ ତେବେ ପିଲାଠୁ ଯାଆନ୍ତି, ଗୋଟେ ମନରେ ଦୁଃଖ ବହୁତ ଲାଗେ। ହଁ ଖୁସି ବି ଥାଏ ଯେ ଆସନ୍ତା ବର୍ଷ ଆଉ ନୂଆ ପିଲା ଆସିବେ, ନୂଆ ପ୍ରତିଭା ଆସିବେ, ଏଇଠୁ ବହୁତ ପ୍ରତିଭା ବାହାରିକି ବହୁତ ଉଚ୍ଚା ଜାଗାରେ ଅଛନ୍ତି, କିଏ ନ୍ୟୁଜ୍ ରିଡର୍ ଅଛି, କିଏ RJ ଅଛି, ବହୁତ ବଡ଼ ବଡ଼ ପୋଜିସନ୍ରେ ଆଜି ଅଛନ୍ତି, କିଏ ଡ୍ରାମା କରୁଛି, କିଏ ମୁଭିଜ୍ କରୁଛି, ବହୁତ ବଡ଼ ବଡ଼ ପୋଜିସନ୍ରେ ପହଞ୍ଚିଛନ୍ତି, ସବୁ ଷ୍ଟେଜ୍ରୁ ବି ଯାଇଛନ୍ତି। 25 ପାଳନ କରୁଛୁ, ଜାକଜମକରେ କରିବୁ। ଫାଇନାଲ ଶୋରେ ଆମର ରକ୍ତିମ ଚୌଧୁରୀ ଆସୁଛି, ଆଉ ଶୁଭଲକ୍ଷ୍ମୀ ଆସୁଛି, ବହୁତ ଡ୍ୟାନ୍ସ ହେବ, ମସ୍ତି ହେବ, ସମସ୍ତେ ନିଶ୍ଚୟ ଏନ୍ଜୟ କରିବେ ଏବଂ 25 ୟୁଫୋରିଆକୁ ଆଗାମୀ 25 ପର୍ଯ୍ୟନ୍ତ ମନେ ରଖିବେ। ୟୁଫୋରିଆକୁ ଏହି ବର୍ଷ 25 ପାଳନ ହେଉଛି ଏବଂ ଏଥରକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରୁ ମଧ୍ୟ କରିରହିଛି। ମୟୂରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀ ରିପୋର୍ଟ, କୋଣାର୍କ ଲାଇଭ୍।